ଅ, ସାରା ଓଡ଼ିଶାବାସୀ ସମସ୍ତେ ଦୁଃଖରେ ମର୍ମାହତ ଆଉ ସମସ୍ତେ ଓଡ଼ିଶାକୁ ଗୋଟେ ସଙ୍ଗୀତ କେବଳ ସଙ୍ଗୀତ ଜଗତ ନୁହେଁ ସାଧାରଣ ଲୋକଙ୍କ ହୃଦୟରେ ଗୋଟେ ଦୁଃଖର କଳା ଅନ୍ଧାର ଘୋଟିଛି। ଏଇଥିପାଇଁ ଗୋଟେ ଟ୍ୟାଲେଣ୍ଟେଡ୍ ସିଙ୍ଗର ଓଡ଼ିଶା ହରେଇଲା। ଦିନ ଥିଲା ସଙ୍ଗୀତ ଗୋଟେ ପ୍ରକାର ଥିଲା, ହ୍ୟୁମାନ ସାଗର ଯେବେ ଆସିଲା ସଙ୍ଗୀତର ସବୁ ବଦଳେଇ ଦେଲା। ତା ଭଳି ପିଲାଟିଏ ବି ମିଳିବେ ନାହିଁ, କଣ୍ଠଶିଳ୍ପୀଟିଏ ଯେମିତି ମଧ୍ୟ ସେମିତି ହୃଦୟରେ ସେମିତି ସେ ଭଲ ପିଲା ଥିଲା। ଏଇଥିପାଇଁ କହିବି ମରିଗଲା ବୋଲି ମୁଁ କହୁନି। ଯେତେବେଳେ ଆମେ ଦେଖୁ, ଯେତେବେଳେ ଆମ ସହିତ ମିଶେ, କଥା ହୁଏ, ଜଣେ ସଂସ୍କାରୀ ମାର୍ଜିତ ସଂସ୍କାରୀ, ସେ ତା ପରିବାର ସହିତ, ତା ସହିତ ଜଣେ ଭଦ୍ର ଧୀର ନମ୍ର ମୋ ଜାଣିବାରେ, ଇଏ ଗୋଟେ କଥା। ଆଉ ଗୋଟେ କଥା, ଜଣେ ପରଫେକ୍ଟ କଣ୍ଠଶିଳ୍ପୀ, ସେ ବଢିଆ କଣ୍ଠଶିଳ୍ପୀ, ଯାହାକୁ କହନ୍ତି ଭର୍ସାଟାଇଲି। ସବୁ ପ୍ରକାର ଗୀତ ତା ଗଳାକୁ ମ୍ୟାଚ୍ କରେ। ଯେତେବେଳେ ସେ ସଙ୍ଗୀତ ଜଗତରେ ପାଦ ଦେଲେ, ସେବେଠୁ ଆଉ ଆମେ ବମ୍ବେ ସିଙ୍ଗରକୁ କେବେ ଫିଲ୍ କରୁନୁ। ଯାହା ବି ହେଲେ ମୁଁ ଯେତେ ସିନିୟର ହେଲେ ବି ତାଠାରୁ ମୁଁ ଭାରି ଭଲ ପାଏ ତାକୁ, ଆଉ ସିଏ ମୋତେ ବହୁତ ଭଲ ପାଏ। ବହୁତ ଦିନ ତଳେ ମୁଁ ଯାଇଥିଲି ଭବାନୀପାଟଣା କାର୍ଯ୍ୟକ୍ରମକୁ। ସେତେବେଳେ ସେ ମାର୍କେଟକୁ ଆସିନଥିଲେ ହ୍ୟୁମାନ ସାଗର। ମୁଁ ସେବେଠୁ ଜାଣିଛି। ପ୍ରଥମେ ତାକୁ ଗାଇବାକୁ ପଡ଼ିଲା ଗୀତ, ତାପରେ ମୁଁ ଗାଇଲି 3ଟି ଗୀତ ପରେ। ସେ ପ୍ରଥମ ଗୀତରେ ଗାଇଲା, ଏତେ ଚମତ୍କାର ଗାଇଲା ଭବାନୀପାଟଣାରେ, ପ୍ରାୟ 15 ବର୍ଷ ତଳର ଘଟଣା। ଆଉ ମୁଁ ବି ତାକୁ ସେତେବେଳେ କହିଥିଲି ତମେ କ୍ୟାରିୟର କର ନା ସାର୍, ଆଉ ଏତେ କିଲୋମିଟର ଭିତରେ ଯାଇ ହବନି। ମୁଁ କହିଲି ହଁ ଯାଇ ହବ, କ୍ୟାରିୟର କରିବାକୁ ପଡ଼ିବ। ଭବାନୀପାଟଣା ଟିଲଗଡ଼ ଛାଡ଼ି କଟକର ଭୁବନେଶ୍ୱର ରହିବାକୁ ପଡ଼ିବ। ଇଏ ଗୋଟେ କଥା ମୋର ମନେ ଅଛି। ତା ସହିତ ଯେବେ ମୋ ସହିତ ଦେଖା ହୁଏ ବହୁତ ଭଲ। ଆଉ ତାପରି ସିଙ୍ଗର ଆଉ ଓଡ଼ିଶାକୁ ଆସିବେ କି ନାହିଁ, କାରଣ ସେ ଗୋଟେ ଟ୍ରେଣ୍ଡ ଥିଲା। 10 ବର୍ଷର ଜମାନା ତାର ଥିଲା। ପ୍ରତ୍ୟେକ ରୋମାଣ୍ଟିକ ଗୀତ ସେ ଗାଉଥିଲା, ସ୍ୟାଡ୍ ଗୀତ ଗାଉଥିଲା, କମର୍ସିଆଲ ଗୀତ ବି ଗାଉଥିଲା। ଖାଲି ଆଉ ଗୋଟେ କଥା କହିବି, ଛୋଟ କଥା, ଗୋଟେ ବ୍ୟତିକ୍ରମ ଓଡ଼ିଶାର ସାଧାରଣ ଶ୍ରୋତାମାନେ ଗୋଟେ ବ୍ୟତିକ୍ରମ ମୁଁ ଦେଖେ ଯେ ବଞ୍ଚିଥିଲା ବେଳେ କେତେ କି କମେଣ୍ଟସ ଲେଖନ୍ତି, ଆମେ ପଢୁ ବେଳେ କେତେ କି କମେଣ୍ଟସ ଲେଖନ୍ତି, ବିରୁଦ୍ଧରେ ଲେଖନ୍ତି। କିନ୍ତୁ ଆଜି ମରିଗଲା ପରେ ସମସ୍ତେ ଲେଖୁଛନ୍ତି ହ୍ୟୁମାନ ସାଗର ଭଳିଆ କଣ୍ଠଶିଳ୍ପୀ ଓଡ଼ିଶାରେ ମିଳିବନି, ହ୍ୟୁମାନ ସାଗର ଭଳିଆ ମଣିଷ ଏ ଜଗତରେ ମିଳିବନି। ସଙ୍ଗୀତ ଜଗତର ଗୋଟିଏ ତାରା ବେତାଜ ବାଦଶା ସେ ଆମକୁ ଛାଡ଼ି ଚାଲିଗଲା। ଏ କଥାର ଅର୍ଥ ପ୍ରକୃତରେ ସତରେ ମୁଁ ବୁଝିପାରେନି। ଏ କଥାର ଅର୍ଥ, ଏ ଗୂଢ ରହସ୍ୟ ମୁଁ ବୁଝିପାରେନି। ତାହେଲେ ଭଲ ଶୁଣିବାକୁ, ତାହେଲେ ଏଠି ମଣିଷକୁ, କଳାକାରକୁ ମରିବାକୁ ପଡେ। ତାହେଲେ ମରିଗଲେ ବୋଧେ ଭଲ ଶୁଣିବାକୁ ପଡେ। ଆସନ୍ତୁ ଆମେ ଏଥର କଳାକାର ମାନେ ଭଲ ପାଇବାର ସାଉଁଟିବା, ନିଜକୁ ମାରିବାକୁ ପଡିବ। ଆସନ୍ତୁ କଳାକାର ମାନେ ଆମେ ସମସ୍ତେ ମରିଯିବା। ସମସ୍ତେ କୁହନ୍ତି ଯେ ସେ ଭଜନ ଗାଇବା ପାଇଁ ଭଲ ପାଆନ୍ତି, ଆପଣ ଯଦି ମିଶିଛନ୍ତି ତାଙ୍କ ସହିତ। ନାଇଁ, ଆକ୍ଚୁଆଲି ଘଟଣା କଣ, ଏତେ ପରିମାଣରେ ରୋମାଣ୍ଟିକ ଗୀତ ଆଉ ସ୍ୟାଡ୍ ସଙ୍ଗ ତାର ମାର୍କେଟକୁ ଆସିଲା ଯେ କି ଭଜନ ତାକୁ କେହି ଚେଷ୍ଟା କଲେନି ଦବା ପାଇଁ, ନା ଗୁଆଇବା ପାଇଁ ବି କେହି ଚେଷ୍ଟା କରିନାହାନ୍ତି। ଯଦି ରୋମାଣ୍ଟିକ ଛାଡି ମାକ୍ସିମମ୍ ତାର ଭଜନ ଆସିଥାନ୍ତା, ସେ କେବେ ସଙ୍ଗୀତକୁ କେବେ କ୍ୟାରିୟର ଛାଡି ଦେଇଥାନ୍ତା କି, ଭଜନ ଗାଇଥାନ୍ତା। ତେଣୁ ମୋ ଜାଣିବାରେ, ମୁଁ ଭଜନ ଗାଉଛି ଯେତିକି, ମୋ କତିରେ ଯେତିକି ରିପୋର୍ଟ, ତାକୁ ମାକ୍ସିମମ୍ ସ୍ୟାଡ୍ ଗୀତ ଦିଅନ୍ତି, କମର୍ସିଆଲ ଗୀତ ଦିଅନ୍ତି, ଆଉ ରୋମାଣ୍ଟିକ ଗୀତ ଦିଅନ୍ତି। ତେଣୁ ଭଜନ ତା ପାଖକୁ ଏତେ ଆସେନି। କାଁ ଭାଁ କୋଉଠି ଆସେ, ସମୟ ନଥବ, ସମୟ ଥବ। ତାପରେ ମୁଁ ବି ଶୁଣିଛି ସୋସିଆଲ ମିଡିଆରେ ସେ ଗୋଟେ ଭଜନ, 2ଟା ଭଜନ, କେତେ ଭଜନ, ତାରିଣୀ ଭଜନ ବି ଗୋଟେ ଗାଇଛି, ଜଗନ୍ନାଥ ଭଜନ ଗାଇଛି। ଆଉ ପିଲା କିନ୍ତୁ କହନ୍ତି କି ଯେ ଜଗନ୍ନାଥ ଭଜନ ଗାଇଲେନି। ତା ଭିତରି କଥା କଣ ହେଇଥିବ ଅବଶ୍ୟ ମୁଁ ସେ ବିଷୟରେ ଜାଣିନି। ଖାଲି ଜାଣିଛି ଏତିକି, ତାକୁ ମାକ୍ସିମମ୍ ରୋମାଣ୍ଟିକ ଗୀତ ଯାଏ, ଭଜନ ଯାଏ ନାହିଁ।